ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କୋଇଲି ବୈକୁଣ୍ଠ ସମ୍ପର୍କରେ କିଛି କହିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜଗନ୍ନାଥ ହେଉଛନ୍ତି ଜଗତର ଦେବତା, ଜଗତର ନାଥ, ଜଗତର ପତି। ତେଣୁ ତାଙ୍କର ମହିମା ଅପାର, ତାଙ୍କୁ ସହଜରେ ବୁଝି ହୁଏ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ କୋଇଲି ବୈକୁଣ୍ଠ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ ଦ୍ୱାରରେ ଅବସ୍ଥିତ, ଏ କୋଇଲି ବୈକୁଣ୍ଠ ହେଉଛି ଏକ ଦିବ୍ୟ ଏବଂ ପବିତ୍ର ସ୍ଥାନ। କୋଇଲି ଶବ୍ଦର ଅର୍ଥ ହେଉଛି କୈବଲ୍ୟ, ବୈକୁଣ୍ଠର ଅର୍ଥ ହେଉଛି ବିଷ୍ଣୁଙ୍କର ଧାମ। ଅର୍ଥାତ୍ ଏ କୋଇଲି ବୈକୁଣ୍ଠ ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏକ ପବିତ୍ର ସ୍ଥାନ, ଯାହାକୁ ଜଗନ୍ନାଥଙ୍କର ମହାସମାଧି କୁହାଯାଏ ବା ଦିବ୍ୟ ସମାଧି କ୍ଷେତ୍ର ମଧ୍ୟ ଏହାକୁ କୁହାଯାଏ। ଯେତେବେଳେ ପ୍ରଭୁଙ୍କର ନବକଳେବର ହୁଏ, ଯେତେବେଳେ ଯେଉଁ ବର୍ଷରେ ଦୁଇଟି ଆଷାଢ଼ ମତ ଯୋଡ଼ା ଆଷାଢ଼ ମାସ ପଡ଼େ, ସେଇ ବର୍ଷ ସେ 8 ବର୍ଷରେ ପଡ଼େ, 12 ବର୍ଷରେ ପଡ଼େ, 19 ବର୍ଷରେ ମଧ୍ୟ ପଡ଼େ। ତେଣୁ ସେଇ ଯେଉଁ ନବକଳେବର ହୁଏ, ନବକଳେବରରେ କ'ଣ କରାଯାଏ ନା ନୂତନ ବିଗ୍ରହ ତିଆରି କରାଯାଏ ଏବଂ ପୁରୁଣା ବିଗ୍ରହରୁ ନୂତନ ବିଗ୍ରହକୁ ବ୍ରହ୍ମ ପଦାର୍ଥ ସ୍ଥାନାନ୍ତର ପରେ ଯେଉଁ ପୁରୁଣା ଦାରୁ ରହିଯାଏ, ସେଇ ପୁରୁଣା ଦାରୁକୁ କ'ଣ କରାଯାଏ ନା କୋଇଲି ବୈକୁଣ୍ଠରେ ଗଭୀର ଗାତ ଖୋଳି ତାକୁ ସମାଧି ଦିଆଯାଏ। ସେଥିପାଇଁ ୟାକୁ କୁହାଯାଏ, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସମାଧି କ୍ଷେତ୍ର। ଆପଣମାନେ କୋଇଲି ବୈକୁଣ୍ଠର ନାଁ ଶୁଣିଥିବେ ଏବଂ ଏହି କୋଇଲି ବୈକୁଣ୍ଠରେ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର ପୃଥକ ପୃଥକ ଦାରୁଗୃହ ଥାଏ। ଏହି ଦାରୁଗୃହରେ ପୂର୍ବରୁ ନିମ୍ବ ଦାରୁ ସଂଗ୍ରହ କରି ଅଣାଯାଇଥାଏ। ଏହି ଦାରୁରେ ପ୍ରଭୁଙ୍କର ନୂତନ କଳେବର ପ୍ରସ୍ତୁତ କରାଯାଏ। ସେଇ ନୂତନ କଳେବରକୁ ପ୍ରସ୍ତୁତ କଲା ପରେ ପୁରୁଣାରୁ ବ୍ରହ୍ମ ପଦାର୍ଥକୁ ସ୍ଥାନାନ୍ତର କରାଯାଏ। ଏ ଯେଉଁ ବ୍ରହ୍ମ ପଦାର୍ଥ ସ୍ଥାନାନ୍ତରଣ କରାଯାଏ, ଏହା କ'ଣ ତା ଆଜି ଯାଏଁ କେହି ଜାଣିନାହାନ୍ତି। ଏହି କାର୍ଯ୍ୟ ଯେତେବେଳେ ଚାଲେ, ସେବକମାନେ ଆଖିରେ ପଟି ବାନ୍ଧିକି ଏ କାର୍ଯ୍ୟ କରନ୍ତି। ସେମାନେ ନିଜେ ମଧ୍ୟ ଜାଣନ୍ତି ନାହିଁ ବ୍ରହ୍ମ ପଦାର୍ଥ କ'ଣ। ତେଣୁ ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଅଲୌକିକ ଚମତ୍କାରିତା। ତେଣୁ ଏ ଯେଉଁ କୋଇଲି ବୈକୁଣ୍ଠ, ଏଇ କୋଇଲି ବୈକୁଣ୍ଠରେ ପ୍ରଭୁଙ୍କର ଦାରୁ ପ୍ରସ୍ତୁତ ହେଲା ପରେ ଯେଉଁ ବଳକା କାଠ ବଳି ପଡ଼େ, ତା ସାଧାରଣ କାଠ ଭଳି ବ୍ୟବହାର କରାଯାଏ ନାହିଁ। ସେଇ କାଠକୁ ସେଇ କୋଇଲି ବୈକୁଣ୍ଠରେ ଗଭୀର ଗାତ କରି ତାକୁ ପୋତି ଦିଆଯାଏ ଏବଂ ଦାରୁ ପୋତିଲା ପରେ ଦଇତାପତି ସେବକମାନେ ଶୋକ ଦିବସ ପାଳନ କରନ୍ତି। ଯେପରି ଆମ ଘରେ କେହି କାହାର ମୃତ୍ୟୁ ଘଟିଗଲେ ଆମେ ଯେପରି ଶୋକ ଦିବସ ପାଳନ କରନ୍ତି, ସେହିପରି ପ୍ରଭୁଙ୍କର ପୁରୁଣା ଦାରୁର ପ୍ରକ୍ରିୟାକୁ ପୋତା କଲା ପରେ ଦଇତାପତି ସେବକମାନେ ମଧ୍ୟ ଶୋକ ଦିବସ ପାଳନ କରନ୍ତି। ତେଣୁ ଏ ହେଉଛନ୍ତି ଆମର ମାନବ ପ୍ରେମୀ ଦେବତା, ଏ ହେଉଛନ୍ତି ଆମ ଭକ୍ତ ପ୍ରେମୀ ଦେବତା, ଯିଏକି ଭକ୍ତଙ୍କୁ ସବୁବେଳେ ଆଗକୁ ଟାଣି ଆଣିଥାନ୍ତି। ତେଣୁ ଆପଣମାନେ ଯଦି ଏ କୋଇଲି ବୈକୁଣ୍ଠ ଦେଖିପାରି ନାହାନ୍ତି, ତେଣୁ ଆସନ୍ତୁ, ଜଗନ୍ନାଥ ଧାମରେ ପଦାର୍ପଣ କରନ୍ତୁ ଏବଂ ଏ କୋଇଲି ବୈକୁଣ୍ଠ ଦେଖନ୍ତୁ ଏବଂ କୋଇଲି ବୈକୁଣ୍ଠକୁ। କୁ ସମସ୍ତଙ୍କୁ ଯିବାକୁ ଆଲାଉ ନଥାଏ ଏବଂ ଏହାକୁ ମଧ୍ୟ କୋଇଲି ବୈକୁଣ୍ଠରେ ଏଇ ଯେଉଁ କ୍ରିୟା ସମାପନ କରାଯାଏ ଦେହ ପ୍ରଭୁଙ୍କର ଦାରୁ ବିଗ୍ରହ, ଏହାକୁ ମଧ୍ୟ ସାଧାରଣ ଭକ୍ତମାନେ ଦେଖିପାରନ୍ତି ନାହିଁ। ଏଠି ମଧ୍ୟ କୌଣସି ଭିଡ଼ିଓଗ୍ରାଫି କରିବାର ସୁଯୋଗ ଦିଆଯାଏ ନାହିଁ। ତେଣୁ ଆପଣମାନେ ଆସନ୍ତୁ, ପ୍ରଭୁଙ୍କର କୋଇଲି ବୈକୁଣ୍ଠକୁ ଦର୍ଶନ କରନ୍ତୁ ଏବଂ ନିଜକୁ କୃତାର୍ଥ ମନେ କରନ୍ତୁ। ପ୍ରଭୁଙ୍କର ଆଶିଷ ଆପଣଙ୍କ ଉପରେ ବର୍ଷି ରହୁ, ଏତିକି କହି ରହୁଛି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।